दीर्घ छ दशंधिर समस्या वर्तमान सुधा समाधान हो पारे। आम कौच हीराकुद विस्थापित समस्या जातीय मानवाधिकार कमिशन ए नहीं कि मुख्य शासन सचिव को रिपोर्ट तलब एवं दिसंबर 7 तारीख सुधा से रिपोर्ट देवाई एवं कहीं हीराकुद विस्थापित समस्या समाधान होनी ए नहींक्र NHRCI हस्तक्षेप कर तो आम सहित अच्छा हीराकुद बुड़ी अंचल संग्राम समितर वरिष्ठ सदस्य मैंने जेहेतु आज से जिलापाल को एक मेमोरेंडम देवाई आसतु सीधा साल सहित कथा आज्ञा हीराकुद विस्थापित समस्या दीर्घ दिला 6 समस्या समाधान हो पारे कौन पर समस्या समाधान हो पारे आप भाव देखो जो जिलापाल गुड़ाक निजुक्ति पाई सुंदरगढ़ जिला हो समलपुर झारसुगुड़ा जिला हो जिलापाल आप बरगढ़ हूँ विभिन्न काम व्यस्त रोचे जहाद्वारा कि दीर्घ 65 वर्ष बीतीगले भी आम विस्थापित मानक समस्या बर्तमान समाधान देवे यही परिप्रेक्षी में आम हीराकुद बुड़ी अंचल संग्राम समिति गोटे दृढ़ दाबी करुच्छी आज आपमें जो विस्थापित समस्या समाधान कर गोटे स्पेशल सेल खोल जाऊ जो सेल रे कि गोटे गोटे क्षमता प्राप्त IAS ऑफिसर नेतृत्व में सेलटा गठन हो तो समय सीमा दि जाऊ आ तो एक्सक्लूसिव काम दि जाऊँ विस्थापित मानक समस्या ही उपरे काम करेंगे सेमती कल कौन हम आम गोटे निर्दिष्ट समय सीमा भितर विस्थापित मानक जिते सब समस्या रही जाइए जमी घर जमी पट्टा प्रदान करवा अणस ग्राम को सर्वेन्स सेटलमेंट करवा झाकड़ चौकीदार नरिया मानक क्षतिपूरण प्रदान करवा जो डीसी पट्टा को रेगुलाइजेसन करवा ये सब जो चार्टा जो आम समस्या रही मुख्य समस्या जो समस्या को लेकर आम मुख्यमंत्री को दाबी जनाऊँ ये समस्या रही आप ह्यूमन राइट कमिशन गोटे दाबी रिपोर्ट दिंतु जी ये समस्या रही जब आप रिपोर्ट न देबे ह्यूमन राइट कमिशन को तेल कौन सा कौन से समय हीराकुद विस्थापन जो समस्या सबुदिन मरीज गोटे कथा कहतु आप आज ये आंदोलन नुह आज दाबी नुह दीर्घ 30-35 वर्ष है आप हीराकुद विस्थापित समस्या नहीं कि विभिन्न फोरम आप दाबी कर राज्य सरकार गोटे घोषणा करते सुधा बर्तमान सुधा अनेक गाँ अच्छी जोटी अभिभूत समलपुर जिले में राजस्व गाँव रान्यता मिल पारानी तो आप ये आप कौन दाबी करेंगे देखो आम मझे जिलापाल सहित आलोचना करूँ से निजे स्वीकार करते ये आम टेक्निकल स्टाफ नाती से आप बोर्ड अफ डायरेक्टर जो सर्वे सेटलमेंट अच्छे पाक को से चिठी लिखिंट कथा रोचे बर्तमान बोर्ड अफ डायरेक्टर जो सेटलमेंट सर्वे सेटलमेंट अच्छे पाखे सब सब समस्या रहा एणु आम पुणी जिलापाल को आम अनुरोध करूँ मध्यम पुणी थे रिमाइंडर तक चिठी लिखु आ से समय सीमा भितर गोटे सेसफेयर टीम आसतु जिते दिन पर्यंत सर्वे एंड सेटलमेंट डिपार्टमेंट जो टेक्निकल टीम न आसे से सब आम जो हाईटेक सर्वे जो कथ उठे के संभव ना आज जिलापाल पाखे जो टीम अच्छा से दक्षता ना से किसी करें बर्तमान जो जिलापाल नेतृत्व जो टीम जाइए रेवेन्यू विभाग से जो गोटे जमी गुड़ाक जो 34 गाँव जो जमी के जमी भितर रही है से एयरमार्क कर पलि आस सर्वे सेटलमेंट करते टेक्निकल से दक्षता ना निश्चित भाव ये थे गोपीनाथ माझी हीराकुद बुड़ी अंचल संग्राम समितर आवाहक से हीराकुद विस्थापित अनेक समस्या अच्छे किंतु वर्तमान सुधा से समाधान हो पारे कहते तो आम सहित अच्छा हीराकुद बुड़ी अंचल संग्राम समितर सभापति वासुदेव भोई आज्ञा गोटे कथा कहतु सरकार तो गोटे पक्ष कहते प्रत्येक विस्थापित पर 10-10 जमी जोगाई देव घरडीह जोगे एवं अनेक अवहल घोषणा करते कि वर्तमान सुधा हीराकुद विस्थापित मान दीर्घ 6 दशंधि पर सुविधा सुजोग पाई आज पर्यंत देख सरकार घोषणानामा घोषणानामा रही जाइए किसीटा जेनटा तार मैंने जमीनकिरा आपंकर रेंगाली ब्लक में किसी लोक 10-10 जमी पाइन जेने प्रपर अफिसर रोचन लोकों प्रति जार हृदय अच्छे से मैंने हीराकुद बासचित्त दुख जीवन अनुभव कर पार्छन से मैंने किसी काम करकीटा आम ये लखनपुर तहसील एरिया बनुता झारसुगुड़ा जिला थी बराबर इन ही संग्राम समितर उत्पत्ति इनु आम अन्य सोनपुर धरिकी आप बरगढ़ समलपुर सुंदरगढ़ तक आम से व्यापक करूँ आमर इन से प्रकार सब प्रकार सरकार चिठी थी सत्वे भी आमर लोक से 10-10 जमीन देवार ना गंध ना अंपक्ष आप देख जे जेनठाने तार मैंने ये अणराइस ग्राम जाकर रही है सरकार से बसति स्थापन करावार पूर्व अस्थायी भाव थैथान करके सुविधा देने से पुणी तार मैंने बाहर जगह थी 4-4 डिसमिल घर डी जमी देकर विताड़ित करार भी योजना मान भी रोचे ये सब जगह जो अति दुखर कथा हो तुम्हें इटा समाधान कर नहीं पार अगर दिखे आउ थे भी ताकू फिर प्रतारणा करवा योजना करुच आज पर्यटन आपने देखे जदि इटे
ପ୍ରପର୍ଲି ଯଦି ସ୍ତର ବାଇ ସ୍ତର ଯଦି ଲୋକଙ୍କର ସମସ୍ୟା ସମାଧାନ କରିବା ଲାଗି ଯାଉଥିଲେ ଦର୍ଜିସ୍ମିଲ୍ ଜମି ହଉ ଚାହେ ଅଣ ରାଜସ୍ୱ ଗାଁ କି ରାଜସ୍ୱ ଗାଁ ହଉ ଯାଙ୍କର ଚୌକିଦାର କଥା ହଉ କି ଡିସି ପଟାର କଥା ହଉ ଏଇଟାକି ଯଦି କରୁଥିଲେ ବୋଲେ ଆମର ଏଇ ସବୁ ଯାକର ଆସିକିରି ହୋ ହାଲ୍ଲା କରିକି ସମୟ ନଷ୍ଟ କରିବାର କଥା ନାଇଁ ଥିଲା କିନ୍ତୁ ଯେହେତୁ ସବୁ ଯାକର ଧିମେଇ ଯାଉଛି ଆଜି ତକ ଆମେ ସେତେ ବଞ୍ଚିତ ରହିଯାଉଛୁ ସରକାରର ସବୁ କାଗଜପତ୍ର ଥିବା ସତ୍ତ୍ୱେ ସେ ଦୃଷ୍ଟିରୁ ଆମେ ଏଠି ବାଧ୍ୟ ହେଇକିରି ଦାବି ଆପତ୍ତି କରୁ ଆମର ଜାତୀୟ ମାନବ ଅଧିକାର କମିଶନ ହସ୍ତକ୍ଷେପ କଲେ ବୋଲିନି ଆମେ ରାଜ୍ୟ ସରକାର କେନ୍ଦ୍ର ସରକାର ଯେତେବେଳେ ଯେହେନ ପଦକ୍ଷେପ ନେଉଛନ୍ ଆମେ ସବୁବେଳେ ଆଶା ବାନ୍ଧୁଛୁ ଯେ ନିଶ୍ଚିତ ଭାବେ ଆମର ଲାଗି ସରକାର କିଛି କରିବେ ଆଉ ଏଛେନ୍ ବି ଆମେ ସେହି ଆଶା ବାନ୍ଧୁଛୁ ଯେ ଏଇଟା ଯେହେତୁ ଉଚ୍ଚସ୍ତର ଆଡ଼ୁ ଗୋଟେ ହସ୍ତକ୍ଷେପ ହେଉଛି ସେଥିଲାଗି ଓଡ଼ିଶାର ସମ୍ମାନ ବଞ୍ଚାବାର ଲାଗି ଓଡ଼ିଶାର ସରକାରର ସମ୍ମାନ ବଞ୍ଚାବାର ଲାଗି ବୋଲିକିରି ନିଶ୍ଚିତ ଭାବେ ଜାତୀୟ ସ୍ତର ଥି କଥା ପଡ଼ିଛି ଯେ ନେଗ୍ଲେକ୍ଟ ନି କରିକି ନିଶ୍ଚିତ ଭାବେ କାମ କରିବେ ଏଇ ଆଶା ବି ଆମେ ରଖୁଛୁ ଭାବେ ଏ ଥିଲେ ବୁଢ଼ି ଅଞ୍ଚଳ ସଂଗ୍ରାମ ସମିତିର ସଭାପତି ବାସୁଦେବ ଭୋଇ ତ ଆମ ସହିତ କିଛି ଅଛନ୍ତି ବିସ୍ଥାପିତ ଅଛନ୍ତି ଆଚ୍ଛା ବଡ଼ି ତୁମର ତ ଜମି ଗଲା ସବୁ ଗଲା 60 ବର୍ଷ ପରେ ବି ଯେ ସୁବିଧା ସୁଯୋଗ ମାନ ତୁମକୁ ସରକାର ଦେବାର କଥା ସେ ସୁବିଧା ମାନ ମାନ କିଛି ପାଇଛ କାଁ କହିବ କିଛି ନାଇଁ ପାଇ କିଛି ନାଇଁ ପାଇ ଆମର ଜମି ନି ବାରି ନି ଆମକୁ ଘର ମିଳିବା ନି ଦ୍ୱାର ମିଳିବା ନି କିଛି ନାଇଁ ହଁ ପଟାନ ପତର ଆମର ହାତେ କିଛି ନାଇଁ ଯେହେତୁ ଗୋଟେ ଜାତୀୟ ସ୍ୱାର୍ଥ ଲାଗି ବୋଲି ତୁମେ ଏତେ ବଳିଦାନ ଦେଲ ଜମି ଛାଡ଼ିଲ ସବୁ ଛାଡ଼ିଲ ତ ସବୁ ଛାଡ଼ିକିରି ମୁନ୍ସ ବି ପତି ବି ଛାଡ଼ିଦେଲୁ ନ ଜିନିଷଟା କେବେ ହୋଇନି ପାର୍ବା ହଁ ସବୁ ମୁନ୍ସ ସରିଗଲେ ନ କେବେ ସରକାର ନି ଶୁନ୍ବା ନିଶ୍ଚିତ ଭାବେ ଆମେ ଗୋଟେ ପକ୍ଷେ କହିପାରିବା ଯେ ଯେଉଁ ଅନେକ ବିସ୍ଥାପିତ ପରିବାର ଅଛନ୍ତି ବର୍ତ୍ତମାନ ସୁଦ୍ଧା ସେମାନେ ଯେଉଁ ନ୍ୟାୟ ପାଇବା କଥା ସେମାନେ ନ୍ୟାୟ ପାଇବାରୁ ବଞ୍ଚିତ ହୋଇଛନ୍ତି ତ ଆମ ସହିତ ହେଲେ ଜଣେ ବିସ୍ଥାପିତ ଅଛନ୍ତି ସରକାର ତୁମକୁ ଯିଏ ସୁବିଧା ସୁଯୋଗ ଦେମି ବୋଲି କହିଥିଲା ସେ ସୁବିଧା ସୁଯୋଗ ପାଇଲ କେଁ କିଛି ନାଇଁ ପାଇଁ 1955 ସାଲ ନ ହେଲା 56 ସାଲରେ ଆମକୁ 2 ମାସ ଭିତରେ ଖେଳିଦେଲା ଆଉ କହିଥିଲା ଯେ ନୋଟିସ୍ ଦେଇଥିଲା ଆଜ୍ଞା ଯେ ଜମି ବଦଳରେ ଜମିନ ଦିଆଯିବା ଘର ବଦଳରେ ଘର ଦିଆଯିବା ଇଲେକ୍ଟ୍ରି ଦିଆଯିବା ଏସବୁ ନୋଟିସ୍ ଆକାରରେ ଦେଇଥିଲା ଆଉ ସେଥିରେ କିଛି ଆଜତକ ନି ହେଇପାରୁ ଜମିନ ଗଲା ଘର ଗଲା ଆଜତକ ଡିସମିଲେ ଜମିନ ବି ଆମର ହାତକେ ନି ହେଇ ଆସେ ତୁମର ସବୁ ଗଲା ଜମି ଗଲା ସବୁ ଗଲା ତ ତୁମକୁ ଏଇଟା ସରକାର ଗୋଟେ ଲାଷ୍ଟ ଏଇଟା ପ୍ରତାରଣା କଲେ ସେମିତି ଲାଗୁଛେ କାହିଁକି ଯେହେତୁ ଆଉ ସବୁ ଠକି କରି ଆପଣଙ୍କର ଗାଁଟା କହିଲେ ଗୋଟେ ରାଜସ୍ୱ ଗାଁର ମାନ୍ୟତା ମିଳିପାରିଲାନି ଯେଉଁ ସର୍ଭେ ସେଟେଲମେଣ୍ଟ ହେବାର କଥା ପ୍ରପର୍ଲି ସେ ସର୍ଭେ ସେଟେଲମେଣ୍ଟ ହେଲେ ହେଲାନି ଯେହେତୁ ରାଜସ୍ୱ ଗାଁ ମାନ୍ୟତା ମିଳିନି ତ ଆପଣଙ୍କୁ କ'ଣ କ'ଣ ଅସୁବିଧା ହେଉଛି ପହିଲା କଥା ତ ଆମେ ରାଜସ୍ୱ ଗ୍ରାମ ଯେହେତୁ ନୁହେଁ କେନ୍ସି ସାର୍ଟିଫିକେଟ୍ଟେ ବନେଇଲା ବେଲେ ଆମେ ପଟାନ ନେଇନ ତହସିଲଦାର ପଟାନ କହୁଛନ୍ତି ପଟାନ ଦେଖିପାରିବା ସେ ସାର୍ଟିଫିକେଟ୍ ନେଇ ମିଳିବାର ତାପରେ କେନ୍ସି ଇନ୍ଦିରାବାସ କି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି ବିଜୁ ପକ୍କା ଘର ହେଲା ଯଦି ନକ୍ସା ଦରକାର ସେ ନକ୍ସା ଆମେ କେନ୍ ଆଣୁ ସେଥିରେ ଆମର କଟି ଯାଉଛନ୍ତି ବହୁତଟେ ବର୍ତ୍ତମାନ ଗୋଟେ ଆଉ ଗୋଟେ ବଡ଼ ସମସ୍ୟା ହେଇଛି ଯେଉଁଟାକି ଗତ DLPC ମିଟିଂ ହେଲେ ଚଳିତ ବର୍ଷ ହେଲେ DLPC ମିଟିଂ ହେଲେ ଗୋଟେ କଥା ପଡ଼ିଥିଲା ଯେହେତୁ ଆପଣମାନଙ୍କର ପଟା ନାଇଁନ ROR ନାଇଁନ ତ ଆପଣମାନେ ଧାନ ବିକିବାରରେ ଆପଣଙ୍କୁ ବହୁତ ଅସୁବିଧା ହେଉଛି ପେଡ଼ି ପ୍ରୋକ୍ୟୁରମେଣ୍ଟରେ ଆପଣମାନେ ସାମିଲ ହେଇନପାରବାର ଆପଣ ଠିକ୍ ରେଟ୍ MSP ହେଲେ ପାଇନପାରବାର ତ ଏ ନେଇକରି ବର୍ତ୍ତମାନ କିଛି କୃଷି ବିଭାଗ ଅଧିକାରୀ କିମ୍ବା ରାଜସ୍ୱ ବିଭାଗର ଅଧିକାରୀମାନେ ଆପଣମାନଙ୍କୁ ପହଞ୍ଚିଛନ୍ତି ଆଉ ଏ ବର୍ଷ ଚଳିତ ବର୍ଷ ଆପଣ ଧାନ କେନ୍ତା ବିକିବେ ଆପଣ ଗଲା ବର୍ଷ ରେଭେନ୍ୟୁ ଡିପାର୍ଟମେଣ୍ଟରୁ ଯାଇଥିଲେ ସେମାନେ ଗୋଟେ ସର୍ଭେ କରିକି ଯାଇଛନ୍ତି ଯେ କିଏ କେତେ ଏକର ଜମି ଚାଷ କରୁଛନ୍ତି ବୁଡ଼ି ଜମି ଆମେ ଦେଇଦେଇଥିଲୁ ସେ ରିପୋର୍ଟ କିନ୍ତୁ ସେଇଟା ଗଲା ବର୍ଷ ବି ନେଇ ଆସି ଏଛେନ୍ ତକ ଆଉ ଆସିବା ଏତେ ତ ମଣ୍ଡି ଖୋଲିଦେବା ତ ଆଉ ବିକି କିନ ପାରମୁ ହେଇ ଦଲାଲମାନଙ୍କୁ 1100-1200 ଟଙ୍କା ହିସାବରେ କ୍ୱିଣ୍ଟାଲ୍ଟେ ବିକିମୁ ବାଧ୍ୟ ହେଇକିରି ବିକିମୁ ଧାନକେ ତ ରଖିନି ପାରୁ ବାଧ୍ୟ ହେଇକିରି 1100-1200 ସେମାନେ ଦଲାଲମାନେ ନେବେ ଟଙ୍କାଟାକି ଚିପିକରି ଆପଣ ଗୋଟେ ହିସାବରେ ଆପଣ ଆଶା ରଖିଛନ୍ତି ଯେହେତୁ ବର୍ତ୍ତମାନ ଏଇ ବିସ୍ଥାପନ ଇସ୍ୟୁ କିଣିକିରି ହୀରାକୁଦ ବିସ୍ଥାପନ ଇସ୍ୟୁ କିଣିକି ଯେହେତୁ 65 ବର୍ଷର ସମସ୍ୟା ସମାଧାନ ହୋଇନଥିଲା NHRC ବର୍ତ୍ତମାନ ହସ୍ତକ୍ଷେପ କରିଛନ୍ତି ତ NHRC ହସ୍ତକ୍ଷେପ କଲା ପରେ ଆପଣ ରାଜ୍ୟ ସରକାର ନ୍ୟାୟ ପାଇବେ ବୋଲି ଆଶା ରଖିଛନ୍ତି ଆଶା ତ ଅଛେ ବୋଲିକି ଏତିକି କରୁଛୁ ଆମର ଆଶା ଅଛେ ଯେ ଯଦି ସେ କିଛି ସାହାଯ୍ୟ କରିବେ ବୋଲେ ଆମର ଦାବିଟା ପୂରଣ ହୋଇଯିବା ଆଉ ଆମର ସ୍ୱାର୍ଥ ବି ହାସଲ ହେବା ନିଶ୍ଚିତ ଭାବେ ଆମେମାନେ କହିପାରିବା ଯେ ଏ ହେଉଛନ୍ତି ହୀରାକୁଦ ବିସ୍ଥାପିତ ଏଠି ହଜାର ହଜାର ବିସ୍ଥାପିତ ପରିବାର ଅଛନ୍ତି ଯେଉଁମାନେ କି ଯେଉଁ ତାଙ୍କର ନ୍ୟାୟରୁ ସେମାନେ ବଞ୍ଚିତ ହୋଇଛନ୍ତି ଗୋଟେ ପଟେ ରାଜ୍ୟ ସରକାର ହୀରାକୁଦ ବିସ୍ଥାପିତମାନଙ୍କର ସମସ୍ୟା ସମାଧାନ ହୋଇଯାଇଥିବା କହୁଥିବା ବେଳେ ଅନ୍ୟପଟେ ବର୍ତ୍ତମାନ ମଧ୍ୟ ତାଙ୍କର ସମସ୍ୟା ସମାଧାନ ହୋଇନି ତେବେ ଦେଖାଯାଉ ରାଜ୍ୟ ସରକାର ହୀରାକୁଦ ବିସ୍ଥାପିତଙ୍କର ସମସ୍ୟା କେବେ ସମାଧାନ କରୁଛନ୍ତି ଝାରସୁଡ଼ା ଜିଲ୍ଲାପାଳ ଅଫିସ୍ ପରିସରରୁ ସୁରେନ୍ଦ୍ର ବାରିକ ଅର୍ଗସ୍ ନ୍ୟୁଜ୍